ତ୍ରିନାଥ ତ୍ରିନାଥ ଭକ୍ତବତ୍ସଳଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପ ଦୃଢ଼ମୃତಂ। ଦେବ ଦେବ ତ୍ରିନାଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶୂଳ ଧାରଣେ ଦେବ ତ୍ରିମୂର୍ତ୍ତଏ ନମୋ ନମଃ। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ ଶୁଣିବ ହୋଇ ଏକ ଚିତ୍ତ, ପଦ ପଦକେ ଅମୃତ। ଶ୍ରୀପୁର ବୁଲିଣ ଯେ ଗ୍ରାମ, ବିପ୍ର ମଧୁସୂଦନ ନାମ। ସେ ଦ୍ୱିଜ ବର କଥା ଶୁଣ, ହୋଇଲା ତାର ପୁତ୍ର ଜନ୍ମ। କ୍ଷୀର ନୋହିଲା ବ୍ରାହ୍ମଣୀର, କି ଖାଇ ବଞ୍ଚିବ କୁମର? ବ୍ରାହ୍ମଣ ମନେ ବିଚାରିଲା, ଶୁଣ ଦ୍ୱିଜବର ବୋଇଲା। ପୁତ୍ରକୁ କ୍ଷୀର ଦେବା ପାଇଁ ଖୋଜି ଆଣ ଦୁହାଁଳିଆ ଗାଈ। ଶୁଣି ବ୍ରାହ୍ମଣ କହେ ବାଣୀ, ବାଇକି ହୋଇଲୁ ବ୍ରାହ୍ମଣୀ? ଗରିବ ଦ୍ୱିଜ ମୁହିଁ କାହିଁ ପାଇବି ଦୁହାଁଳିଆ ଗାଈ? ଧନ ରତ୍ନାଦି ଥିବା ଲୋକ କାର୍ଯ୍ୟରେ ଅଟଇ ବିବେକ। ଗଣ୍ଡାକ ଥାଇ ଯେଉଁ ଜନ ଧନ ସମ୍ପଦେ ପରିପୂର୍ଣ୍ଣ, ତାହାକୁ ଲୋକେ ସଦା ଡରେ, ବ୍ରାହ୍ମଣକୁ ବା କେ ପଚାରେ? ଏମନ୍ତ ଦ୍ୱିଜବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ। ଆହେ ବିଧାତା, ତୁ କି କଲୁ? ଦରିଦ୍ର ଘରେ ପୁତ୍ର ଦେଲୁ। କି ଖାଇ ବଞ୍ଚିବ କୁମର? ବାଳକ ହତ୍ୟା ହେବ ମୋର। କ୍ଷୀର ନ ପାଇ ପୁତ୍ର ମଣି କାନ୍ଦିଲା ଲୋଟଇ ଧରଣୀ। ଦେଖି ବ୍ରାହ୍ମଣ ବିଚାରଇ, କି ବୁଦ୍ଧି କରିବଇଁ ମୁହିଁ? ଏତେ ବିଚାରି ଦ୍ୱିଜବର ଯେ କିଛି ଧନ ଥିଲା ତାର, ତମ୍ବା ଯେ କଂସା ଯାହା ଥିଲା ଶ୍ରୀପୁର ହାଟରେ ବିକିଲା। ଭିକ୍ଷାରୁ କରିଣ ସଞ୍ଚୟ କରି ସେ 5 ଟଙ୍କା ଆୟ। ସେ ଟଙ୍କା ଘେନିଣ ବ୍ରାହ୍ମଣ, ମିଳିଲା ଆପଣା ଭୁବନ। ନିଜ ପତ୍ନୀକି ତାହା ଦେଲା, ଦେଖି ବ୍ରାହ୍ମଣୀ ତୋଷ ହେଲା। ବୋଇଲା ଦ୍ୱିଜବର ଶୁଣ, ଦୁହାଁଳ ଧେନୁ କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ। ଯେ ଗ୍ରାମେ ମହାଜନ ଘର, ଅତ୍ୟନ୍ତ ବଡ଼ ସୌଦାଗର, ସେ ଗ୍ରାମେ ମିଳି ଦ୍ୱିଜବର ଦେଖି ସନ୍ତୋଷ ମନ ତାର। ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ। ଗୋଧନ ଗୁହାଳ ଗୁହାଳ ଦଇବେ ଘଟ ସୂତ୍ର ବେଳ। ବଉଳା ବୋଲି ଏକ ଗାଈ, ସେ ବଡ଼ ଉଳିଆ ଅଟଇ। ବିଲକୁ ଚରି ବୁଲି ଯାଇ ପଡ଼ିଶା ବାଡ଼ିରେ ପଶଇ କ୍ଷତି କରଇ ସେ ଅପାର, ଓଲାରି ଖାଇ ଘର ଦ୍ୱାର। ଦିନେ ଦେଖିଲା ସୌଦାଗର, ହୋଇ କୋପରେ ଥରହର। ବୋଇଲା ମୁଖ ୟା ନ ଚାହିଁ, ଏଣିକି ବିକିଦେବି ମୁହିଁ। 50 ଟଙ୍କା ହେବ ଏହି, ଏଥିରେ ଦରକାର ନାହିଁ। ଏକ୍ଷଣି ଗ୍ରାହକ କାହାନ୍ତି, 5 ଟଙ୍କାକୁ ବିକି ଦିଅନ୍ତି। ଏମନ୍ତ ସମୟେ ବ୍ରାହ୍ମଣ ବୋଇଲା ମହାଜନ ଶୁଣ, 50 ଟଙ୍କା ହେବ ତୋର, ତହିଁରେ ନାହିଁ ଦରକାର। 5 ଟଙ୍କା ଯେ ଦେବି ମୁହିଁ, ଗାଈ ବାଛୁରୀ ଦିଅ ତୁହି। ତା ଶୁଣି ବୋଲେ ସୌଦାଗର, ବାତୁଳ ତୁଇ ଦ୍ୱିଜବର। 50 ଟଙ୍କା ଗାଈ ମୋର, ନେବୁ ତୁ 5 ଯେ ଟଙ୍କାର। ତା ଶୁଣି ବୋଲଇ ବ୍ରାହ୍ମଣ, ସତ୍ୟରେ ସାଧବ ତୋ ନାମ। ତୋ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହେଁ ସୌଦାଗର। ଏମନ୍ତ ବ୍ରାହ୍ମଣ ବଚନେ ଭାବଇ ସୌଦାଗର ମନେ, ନ ଜାଣି କହିଦେଲି ମୁହିଁ। ବ୍ରାହ୍ମଣ ଶୁଣିଥିଲା ତହିଁ, ଯେବେ ନ ଦେବି ଏହି ଗାଈ, ଆଜୁ ଅସତ୍ୟ ହେବି ମୁହିଁ। ଏମନ୍ତେ ମନେ ବିଚାରିଲା ବ୍ରାହ୍ମଣ, ହସ୍ତେ ଛୁତି ଦେଲା। ବ୍ରାହ୍ମଣ ଟଙ୍କା ଗଣିଦେଲା, ଗାଈ ବାଛୁରୀ ଘେନିଗଲା। ସେଠାରୁ ଦ୍ୱିଜ ଚଳିଗଲା, ଆପଣା ଭୁବନେ ମିଳିଲା। ଦେଖିଣ ବ୍ରାହ୍ମଣ ଆନନ୍ଦ ମୁଖ ତା ପୂର୍ଣ୍ଣିମାର ଚାନ୍ଦ। ଆନନ୍ଦ କେ ପାରିବ କହି, ପୁତ୍ରକୁ କ୍ଷୀର ପାନ ଦେଇ। ଏମନ୍ତ କେତେ ଦିନ ଗଲା, ପୁତ୍ରକୁ କ୍ଷୀର ପିଆଇଲା। ଦିବସ ଶେଷ ସନ୍ଧ୍ୟା କାଳେ ଗାଈଟି ହଜିଗଲା ହେଳେ। ତାର ପଡ଼ିଶା ବାଡ଼ି ଘର ଖୋଜି ନ ପାଇ ଦ୍ୱିଜବର ଦୁଃଖ ମନରେ ସେ ଚଳିଲା। ସେଦିନ ରଜନୀ ପାଇଲା, ପ୍ରଭାତୁ ଉଠି ଦ୍ୱିଜବର ଯଷ୍ଟି ଖଣ୍ଡିଏ ଧରି କର। ଏମନ୍ତ କେତେ ଦୂର ଗଲା, ପଥରେ ବୃକ୍ଷକୁ ଦେଖିଲା। ସେ ଅଟେ ବଡ଼ ବଟ ବୃକ୍ଷ, ସେଠାରେ ଦେଖିଲା ପ୍ରତ୍ୟକ୍ଷ। ସେ ବଟ ବୃକ୍ଷ କଥା ଶୁଣ, ସେଠାରେ ଥାନ୍ତି 3 ଜଣ। ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ବସିଣ ଅଛନ୍ତି ବୃକ୍ଷ ପର। ସେ ସ୍ଥାନେ ବ୍ରାହ୍ମଣ ଚଳନ୍ତେ, ଡାକିଲେ ପ୍ରଭୁ ତ୍ରୟନାଥେ। ଶୁଣିମା ହେ ଦ୍ୱିଜବର, କିମ୍ପାଇଁ ମନ ଦୁଃଖ ତୋର? କେଣିକି କରୁଛ ଗମନ, ସେ କଥା କହ ହେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଯୋଡ଼ି କର କହଇ ବଚନ ମଧୁର। ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ଧେନୁ ଗୋଟିଏ ଥିଲା ମୋର, ହଜିଲା ସେ କେଉଁ ରାଜ୍ୟର। ଆଜି ଶ୍ରୀପୁର ହାଟ ହୋଇ ସେ ହାଟେ ଖୋଜିବଇଁ ଯାଇ। କେବା ଚୋରାଇ ନେଇଥିବ, ସେ ହାଟେ ବିକ୍ରୟ କରିବ। ଏହେତୁ ଯାଉଅଛି ମୁହିଁ, କାହିଁକି ଡାକିଲ ଗୋସାଇଁ? ବୋଲନ୍ତି ତ୍ରିନାଥ ଗୋସାଇଁ, ହାଟକୁ ଯେବେ ଯିବୁ ତୁଇ, କିଛି ସଉଦା ଆମ୍ଭ ପାଇଁ ଆଣିବ ଦ୍ୱିଜବର ତୁଇ। ବ୍ରାହ୍ମଣ ବୋଲନ୍ତି ଉତ୍ତର, କିସ ଯେ ସଉଦା ତୁମର? ବୋଲନ୍ତି ତ୍ରିନାଥ ଗୋସାଇଁ, ପଇସା କର ଯେ ଗଞ୍ଜାଇ, ପାନ ସୁପାରି ପାହି କର, ମାଲ ପାଇକ ଯେ ପାହିର। ଏହି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି। ସଉଦା ଏତକ ଆମ୍ଭର ମନରେ ରଖ ଦ୍ୱିଜବର। ତା ଶୁଣି ବ୍ରାହ୍ମଣ କହଇ ପଇସା କାହୁଁ ପାଇବଇ, ଗରିବ ଦ୍ୱିଜ ମୁଁ ଅଟଇ ଭିକ୍ଷା ମାଗିଣ ଦିନ ନେଇ। ତ୍ରିନାଥ ବୋଲନ୍ତି ଉତ୍ତର ଶୁଣରେ ଦୁଇ ଦ୍ୱିଜବର, ଦେଖ ଏ ଯେଉଁ ବେଣା ମୂଳ ପଇସା ଅଛି ତାର ତଳ। ଶୁଣିଣ ସେ ବ୍ରାହ୍ମଣ ଗଲା ବେଣା ମୂଳକୁ ଉପାଡ଼ିଲା, 3 ପଇସା ତହୁଁ ପାଇ ଆହୁରି ବେଣା ଉପାଡ଼ଇ। ବୋଲନ୍ତି ତ୍ରିନାଥ ଗୋସାଇଁ ବ୍ରାହ୍ମଣ ହୋଇଲୁ କି ବାଇ, ଆଉ ପଇସା ତହୁଁ ନାହିଁ ଯାହା ପାଇଲୁ ଥିଲା ତହିଁ। ଏମନ୍ତ ବଚନ ଶୁଣିଲା ବ୍ରାହ୍ମଣ ତହୁଁ ଚଳିଗଲା, ଥକାଏ ପଥ ଗଲା ବାହି ବ୍ରାହ୍ମଣ ମନେ ବିଚାରଇ। ବୃକ୍ଷ ମୂଳରେ ସେ ମିଳିଲା ହସ୍ତ ଯୋଡ଼ିନ ଉଭା ହେଲା। ବ୍ରାହ୍ମଣ କହେ ଯୋଡ଼ି କର ମାଲପା ଆଣିବି କାହିଁର। ତ୍ରିନାଥ ବୋଲନ୍ତି ଉତ୍ତର ଆଣିବୁ ତୋର ଗାମୁଛାର, ତୁମେ ଜଗତ ସାର ଅଟ ମୋଠାରେ କରୁଛ କପଟ। ତ୍ରିନାଥ ବୋଲନ୍ତି ଉତ୍ତର କପଟ ନାହିଁ ତୋହଠାର, ଆମ୍ଭର ନାମ ଧରି ତୁହି ଆଣିବୁ ଲୁଗାରେ ପୁରାଇ। ମେଲାଣି ମାଗି ଦ୍ୱିଜବର ସେଠାରୁ ହୋଇଲା ବାର। ଆନନ୍ଦେ ବିପ୍ର ଚଳିଗଲା ଶ୍ରୀପୁର ହାଟରେ ମିଳିଲା। ଗୋରୁ ହାଟରେ ସେ ମିଳିଲା କିଛି ସନ୍ଦେଶ ନ ପାଇଲା। କିଣିଲା ସେ ପାନ ସୁପାରି ଗଞ୍ଜାଇ ସଉଦା ଯେ ସାରି, ତେଲ ହାଟକୁ ଚଳିଗଲା ତେଲିକି ତେଲ ଯେ ମାଗିଲା। ଗାମୁଛା ପାତି ଦ୍ୱିଜବର ତେଲ ମାଗିଲା ପାଇକର, ସମସ୍ତେ ନାହିଁ ନାହିଁ କଲେ ଦ୍ୱିଜ ଯେ ମନେ ଦୁଃଖ କଲେ। ସେଠାରୁ ଚଳିନ ସେ ଗଲା ବୁଢ଼ା ତେଲିକି ପଚାରିଲା। ବୁଢ଼ା ଯେ ବୋଲାଇ ଗୋସାଇଁ କେତେ ମାଲପା ନେବୁ ତୁହି। ବ୍ରାହ୍ମଣ ବୋଇଲା ଉତ୍ତର ମାଲପା ନେବି ପାଇକର। ତେଲି ଯେ ତେଲ ମାପ କଲା ବ୍ରାହ୍ମଣ ଗାମୁଛା ପାତିଲା। ତେଲି ଯେ ମନେ ବିଚାରଇ ବାତୁଳ ବିପ୍ରୟ ଅଟଇ, ଏହାକୁ ଭଣ୍ଡାଇଣ ଦେବି ପଇସା ଗୋଟି ମୁହିଁ ନେବି। ନଳକୁ ତଳ ମୁଖ କରି ତେଲ ମାପଇ ଯତ୍ନ କରି, ଗାମୁଛା କାନିକି ପାତିଲା ତା ଘେନି ବିପ୍ର ଚଳିଗଲା। ତେଲି ଯେ ବସିଥିଲା ହାଟେ ଦେଖିଲା ତେଲ ନାହିଁ ମୋଟେ, ସେ କ୍ଷଣି ତେଲ କାହିଁ ଗଲା ଯେ ଭାଣ୍ଡ ପୂର୍ଣ୍ଣ ହୋଇଥିଲା। ତା ଦେଖି ତେଲି ମୁହଁ ଯାଇ ଅଜ୍ଞାନେ ଭୂମିରେ ଲୋଟଇ, ଦେଖିଣ ସମସ୍ତେ ଧାଇଁଲେ ବୁଢ଼ାକୁ ତୋଲିଣ ଧଇଲେ। ବୁଢ଼ାର ମୁଖେ ଜଳ ଛିଞ୍ଚି ସତେଜ କରିଣ ବସାନ୍ତି। ବୁଢ଼ା ବୋଇଲା କ୍ରୋଧ ହୋଇ କି ବୁଦ୍ଧି କରିବଇ ମୁହିଁ, କାହୁଁ ସେ ବ୍ରାହ୍ମଣ ଅଇଲା ତେଲ ନଳିଏ କିଣି ନେଲା। ଏକ୍ଷଣି ଗଲା ସେ ପଳାଇ ଦେଖିଲା ଭାଣ୍ଡେ ତେଲ ନାହିଁ, ଆମ୍ଭକୁ ତେଲ ମାଗୁଥିଲା ନାହିଁ କଲି ଯେ ଫେରିଗଲା। ଏମନ୍ତେ ଧାଇଁଲେ ବ୍ରାହ୍ମଣ ପାଶରେ ମିଳିଲେ। ସମସ୍ତେ ବୋଲନ୍ତି ଉତ୍ତର ଶୁଣିବା ହେ ଦ୍ୱିଜବର, ତେଲ ଯେ ଆଣିଛ ଗୋସାଇଁ ସେ ତେଲ ଅଛି ଊଣା ହୋଇ। ଦେବୁ ଯେ ଭରଣ କରିଣ ଘେନିଣ ଚଳୟ ଯେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଚଳିଗଲା ହାଟ ମଧ୍ୟରେ ସେ ମିଳିଲା। ମୋଟାର ତେଲ ଦେଲା ଢାଳି ତା କ୍ଷଣେ ପଡ଼ିଲା ଉଛୁଳି। ଦେଖିଣ ତେଲି ଯେ ଆନନ୍ଦ ମୁଖ ତା ପୂର୍ଣ୍ଣିମାର ଚାନ୍ଦ। ନଳକୁଠି କରେ ସେ ଧରି ତେଲ ମାପଇ ଯତ୍ନ କରି, ବ୍ରାହ୍ମଣ ଲୁଗାରେ ସେ ଦେଲା ଘେନି ବ୍ରାହ୍ମଣ ଚଳିଗଲା। ମିଳିଲା ଯାଇ ବୃକ୍ଷ କତି ସେ ବୃକ୍ଷେ ତ୍ରିନାଥ ଅଛନ୍ତି, ତାଙ୍କର ସଉଦା ଯେ ଦେଇ ମେଲାଣି ତାହାକୁ ମାଗଇ। ତ୍ରିନାଥ ବୋଲନ୍ତି ଉତ୍ତର ଶୁଣିମା ହେଉ ଦ୍ୱିଜବର, ଦେଖିଣ ଏ କଷ୍ଟ ତୁମର ସୁଦୟା ହୋଇଲା ଆମ୍ଭର। ଏକଥା ଆମ୍ଭଠାରୁ ଶୁଣ ସେବ ତୁ ଆମ୍ଭର ଚରଣ, ଦୁଃସହ ଦୁଃଖ ଯିବ ତୋର ସମ୍ପଦ ମିଳିବ ପାର। ତା ଶୁଣି ବ୍ରାହ୍ମଣ କହଇ କି ଦ୍ରବ୍ୟେ ପୂଜା କରିବଇ। ତ୍ରିନାଥ ବୋଲନ୍ତି ଉତ୍ତର ଶୁଣି ଗରିବ ଦ୍ୱିଜବର, ଦ୍ରବ୍ୟ ଯେ ନ ଲାଗଇ ଅତି ଅଳପେ ହେଉ ହେ ନୃପତି। ଏହି ଯେ ସଉଦା ଆମ୍ଭର ଅଟଇ 3 ପଇସାର। ତ୍ରିନାଥ ନିଜ ପୂଜା ଏହି ମେଳାକୁ ଦିଅ ବିପ୍ର ସାଇଁ, ଚିଲମ 3 ଗୋଟି କରି ଗଞ୍ଜାଇ ଦଳି ତହିଁ ଭରି। ଅଗ୍ନି ଯେ ଲଗାଇ ତହିଁରେ ଥୋଇବ ଯତନ ପ୍ରକାରେ, ପ୍ରଦୀପ 3 ଗୋଟି କରି ମାଲପା ସହିତ ବତି ଭରି। ପାନ ସୁପାରି ସଜାଡ଼ିବ ଆସ ହେ ତ୍ରିନାଥ ବୁଲିବ, ରାତ୍ରର ପ୍ରଥମ ପହରେ ଆପଣା ମନ୍ଦିର ଭିତରେ। ଡକାଇ ସର୍ବପ୍ରିୟ ଜନ ପୂଜିବ ତ୍ରିନାଥ ଚରଣେ, ନିତ୍ୟ ଆମ୍ଭ ତହିଁ ଦେଇ ସକଳ ପଦାର୍ଥ ଯୋଗାଇ। ନୈବେଦ୍ୟ କେବେ ନ କରିବ କେବଳ ସମର୍ପଣ ଦେବ, ଏମନ୍ତ କରି ମେଳା ଦିଅ ସକଳ ପାପ ପାରି ହୁଅ। ତା ଶୁଣି ଦରିଦ୍ର ବ୍ରାହ୍ମଣ ମେଳା ଯେ କଲାକ ଭିଆଣ, ବୃକ୍ଷ ମୂଳରେ ମେଳା ଦେଇ ସାଜି ରଖିଲା ସେ ଗଞ୍ଜାଇ। ଦୀପ ଜଳନେ ନାହିଁ ବତି ବିଚାରଇ ସେ ଦ୍ୱିଜପତି। ତ୍ରିନାଥ ବୋଲନ୍ତି ଉତ୍ତର ଗାମୁଛା କାନି ଚିରି ତୋର। ତା ଶୁଣି ବ୍ରାହ୍ମଣ କହଇ ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ ଏ ରୂପେ କୁଟୁମ୍ବ ପୋଷଇ। ଅନ୍ନ ବସ୍ତ୍ରରେ ମୁହିଁ ଦୁଃଖୀ ଗାମୁଛା ମାଗିଣ କରିଛି, ଦୀପ ଜଳନେ ବତି ନାହିଁ ବିଚାରେ ଦ୍ୱିଜ ବ୍ରତହିଁ। ଗାଈକି ମୋର ଚୋର ନେଲା ଗାମୁଛା ଚିରି ବତି ଦେଲା। କୁଟୁମ୍ବ ଉପବାସେ ରହି ମୋତେ ଯେ ଥିବେ ବାଟ ଚାହିଁ, କି ବୁଦ୍ଧି କରିବଇଁ ମୁହିଁ ବସିଣ ମନରେ ଭାବଇ। ତ୍ରିନାଥ ବୋଲନ୍ତି ଉତ୍ତର, ବ୍ରାହ୍ମଣ ଭାବନା ନ କର। ଗାଈ ବାଛୁରୀ ତ ମିଳିବ, ଧନ ସମ୍ପଦ ପୂର୍ଣ୍ଣ ହେବ। ବସ୍ତ୍ର ହିଁ ବହୁତ ମିଳିବ, ଧନ ସମ୍ପଦ ପୂର୍ଣ୍ଣ ହେବ। ବ୍ରାହ୍ମଣ କହେ ଯୋଡ଼ି କର, ଯେବେ ଭାଗ୍ୟ ହେବ ମୋର। ଦେବି ଯେ ପାଞ୍ଚ ମେଳା ମୁହିଁ, କଥା ମୋର ସତ୍ୟ ହୋଇ। ଦୀପ ଜଳନେ ଅଗ୍ନି ନାହିଁ, କି ବୁଦ୍ଧି କରିବି ଗୋସାଇଁ। ତ୍ରିନାଥ ବୋଇଲେ ରେ ଦ୍ୱିଜ, ତୋବେ ନି ନୟନକୁ ବୁଝ। ବ୍ରାହ୍ମଣ ନୟନ ବୁଝନ୍ତେ, ଦୀପ ଜଳିଲା ଅକସ୍ମାତେ। ବ୍ରାହ୍ମଣ ଆନନ୍ଦ ହୋଇଲା, ପ୍ରଭୁଙ୍କ ମେଳା ପୁଣି ଦେଲା। ମେଳା ଦେଖିଣ ଦ୍ୱିଜବର, ଆନନ୍ଦେ ଯୋଡ଼ିବେ ନିକର। ଖଣ୍ଡେ ଦୂରକୁ ଘୁଞ୍ଚିଗଲା, ସାଷ୍ଟାଙ୍ଗେ ପ୍ରଣିପାତ କଲା। ମେଲାଣି ଦେଖି ଦ୍ୱିଜବର ସେଠାରୁ ହୋଇଲା ବାହାର। ଏମନ୍ତ ଖଣ୍ଡେ ଦୂର ଗଲା, ପଥରେ ଗାଈକୁ ଦେଖିଲା। ବ୍ରାହ୍ମଣ ମନେ ବିଚାରିଲା, ମୋତେ ତ୍ରିନାଥ ଦୟା ହେଲା। ଗାଈ ବାଛୁରୀ ସଙ୍ଗେ ନେଇ ଗୃହରେ ମିଳିଲା ଯାଇ। ଦେଖିଲା ପୂର୍ବ ଗୃହମାନ, ଧନ ସମ୍ପଦେ ପରିପୂର୍ଣ୍ଣ। ଦେଖିଣ ଆନନ୍ଦ ହୋଇଲା, ପ୍ରଭୁଙ୍କ ମେଳା ପୁଣି ହେଲା। ସକଳ ଲୋକଙ୍କୁ ଅଣାଇ ପୂର୍ବ ବିଧିରେ ମେଳା ଦେଇ, ବେଳାର ବିହାଣ କହିଲା, ସକଳ ଲୋକ ବିଦା କଲା। ଦରିଦ୍ର ଲୋକ ଯେତେ ଥିଲେ, କୋଟିଏ ସମ୍ପଦ ପାଇଲେ। ଦର ଧନ ହୋଇଲା ପ୍ରମିତ, ଚତୁର୍ବର୍ଗ ଯେ ପରାପତ। ରାଜ୍ୟ ଯେତେକ ସୌଦାଗର, ନୋହିଲା ତାଙ୍କର ବେପାର। ସମସ୍ତେ ଧନବନ୍ତ ହୋଇ ଧାର କରଜ କଲେ ନାହିଁ। ରାଜ୍ୟେ ବୋଇଲେ ସୌଦାଗର, କିମ୍ପା ଅଇଲା ଆମ୍ଭପୁର। ଶୁଣି ବୋଇଲେ ମହାଜନ, ଆମ୍ଭ ଗୁହାରି ତୁମ୍ଭେ ଶୁଣ। ମଧୁସୂଦନ ଯେ ବ୍ରାହ୍ମଣ, ଦରିଦ୍ର ଭିକ୍ଷୁକ ସେ ଜାଣ। ଶ୍ରୀପୁର ହାଟରେ ସେ ଯାଇ, ତ୍ରିନାଥ ମେଳା ନାମେ ମେଳା ଦେଇ। ତ୍ରିନାଥ ବୋଲି ଯେ ଠାକୁର, ତାଙ୍କୁ ପୂଜିଲେ ଦ୍ୱିଜବର। ଅନ୍ଧ ବଧିର ମୁଖ ଯେତେ, ଭଲ ଯେ ହୋଇଲେ ସମସ୍ତେ। ପୂର୍ଣ୍ଣ ହୋଇଲା ଧନ ଧାନ୍ୟ, ଯେସନେ କୁବେର ସମାନ। ବେପାର ବୁଢ଼ିଲା ଆମର, କି ରୂପେ ହେବ କାରବାର। ଏକଥା ଶୁଣିନ ନୃପତି, ହୋଇଲା ବଡ଼ କୋପମୂର୍ତ୍ତି। ସକଳ ପରଜା ଡକାଇ ବୋଇଲା ରାଜା ରୋଷ ହୋଇ, ତ୍ରିନାଥ ବୋଲିକି ଠାକୁର, ତାହାଙ୍କୁ ତୁମ୍ଭେ ପୂଜା କର। ସେ ପୂଜା ଯେ ଜନ କରିବ, 50 ଟଙ୍କା ସେହୁ ଦେବ। 6 ମାସ କଏଦି ଖଟିବ, ନୋହିଲେ ଶୂଳି ସେ ପାଇବ। ଏମନ୍ତ ସର୍ବେ ଶୁଣିଗଲେ, ଆପଣା ଭୁବନେ ମିଳିଲେ। ପ୍ରଭୁ ଯେ କଥା ଜାଣିଲେ, ରାଜାଙ୍କୁ ଦଣ୍ଡ ସେ ବିହିଲେ। ରାଜାର ବଡ଼ ପୁତ୍ର ଜାଣ, ତାହାର ହୋଇଲା ମରଣ। ତ୍ରିନାଥ ମେଳା ନିନ୍ଦା କଲା, ତାହାର ବଡ଼ ପୁତ୍ର ମଲା। ରାଜାର ନଗରେ ଚହଳ ଶୁଭଇ ମୁଖରାବ ଗୋଳ। ଜନ ପରଜା ଯେତେ ଥିଲେ, ସମସ୍ତେ ଶୁଣି ନ ଧାଇଁଲେ। କେ ବୋଲେ ଦୈବର କୃତ୍ୟ, କେ ବୋଲେ ମଲା ରାଜା ସୁତ। ପୁତ୍ର ବଦନ ଚାହିଁ କରି, ବସି କାନ୍ଦଇ ଦଣ୍ଡଧାରୀ। ସେ କଥା ଶୁଣି ମହାଦେଇ, କାନ୍ଦଇ ମୁଣ୍ଡ ପୋଡ଼ି ହୋଇ। ଶୁଣିଣ ପାତ୍ର ମନ୍ତ୍ରୀଗଣ, ସମସ୍ତେ କରନ୍ତି ରୋଦନ। ତଦନ୍ତେ ରୋଦନ ଛାଡ଼ିଣ ଡାକଇ ସବୁ ବନ୍ଧୁଗଣ। ପୁତ୍ରକୁ ଶ୍ମଶାନକୁ ନେଲେ, ଦାହ କରିବା ବିଚାରିଲେ। ସ୍ୱର୍ଣ୍ଣ ଭଦ୍ରାର ନଦୀ ତଟ ଘେନି ଚଳିଲେ ରାଜଘାଟ। ପୁତ୍ରକୁ ରଖିଣ ସେଠାରେ, କରନ୍ତି ଅଗ୍ନିର ବିଚାର। ତା ଦେଖି ପ୍ରଭୁ ତ୍ରୟନାଥ, ବିଚାରି ଆପଣା ଚିତ୍ତ। ବଞ୍ଚାଇ ଦେବା ରାଜସୁତ, ଆମ୍ଭର ନାମ ହେବ ଖ୍ୟାତ। ଏମନ୍ତେ ବ୍ରାହ୍ମଣ ବେଶିଣ ଆସି ମିଳିଲେ ତିନି ଜଣ। ତିନି ବ୍ରାହ୍ମଣ ରୂପ ହୋଇ ମିଳିଲେ ତ୍ରିନାଥ ଗୋସାଇଁ। ବୋଇଲେ ଶୁଣ ରାଜ ଥାଟ, କିମ୍ପା ବସିଛ ରାଜଘାଟ। ସକଳ ଲୋକ ମେଳି ହୋଇ ଏଠାରେ ବସିଛ କିମ୍ପାଇଁ? ଏ ପିଲା ଶୋଇଛି କିମ୍ପାଇଁ, ଏହାର ହୃଦୟ ଜ୍ଞାନ ନାହିଁ। କଥା ଶୁଣିଣ ସମସ୍ତେ, କହନ୍ତି ତ୍ରିନାଥ ବ୍ରତେ। କିବା କହିବୁ ଦ୍ୱିଜବର, ମଲା ଯେ ରାଜାର କୁମର। କି ଦୋଷ କଲା ନର ସାଇଁ, ତା ପୁତ୍ର ମଲା ଯେ କିମ୍ପାଇଁ? ତ୍ରିନାଥ ବୋଲନ୍ତି ଉତ୍ତର, ମରି ନାହିଁ ରାଜକୁମର। ତ୍ରିନାଥ ଅପରାଧୀ ସେହି, ସେଥି ଯୋଗୁ ତା ମୃତ୍ୟୁ ହୋଇ। ଏବେ ହୋ ଚିନ୍ତ ତ୍ରୟନାଥ, ଉଠି ବସିବ ତାର ସୁତ। ମେଳା ଯେ ମନୁ ମାନୁ ନୃପବର, ତେବେ ବଞ୍ଚିବ ତୋ କୁମର। ଏତେ କହିଣ ପ୍ରଭୁ ତହିଁ, ଶୂନ୍ୟରେ ଗଲେ କଉ ଭାଇ। ତ୍ରିନାଥ ନାମ ସପ୍ତବାର, କହିଲେ ପୁତ୍ରର କର୍ଣ୍ଣର। ମାନଇ ସେଇ ପାଞ୍ଚ ମେଳା, ଉଠି ବସିଲା ରାଜବାଳା। ତ୍ରିନାଥ ନାମ ପୁଣ ପୁଣ, ସର୍ବେ କରନ୍ତି ଉଚ୍ଚାରଣ। ଦେଖିଣ ହୋଇଲେ ଆନନ୍ଦ, ମୁଖ କି ପୂର୍ଣ୍ଣିମାର ଚାନ୍ଦ। ଶୁଭଇ ମୁଖ ଗୋଳ, ଯେ ସନେ ସମୁଦ୍ର। ଏକାଳେ ଏକ ସୌଦାଗର, ନାମ ଘୃଣ୍ୟ ଦଶରଥ। ନାବ ଘୃଣ ଯାଉଥିଲା, ସ୍ୱର୍ଣ୍ଣଭଦ୍ରା କୂଳେ ମିଳିଲା। ନାବକୁ କୂଳରେ ଖଟାଇ, ସେ ସ୍ଥାନେ ମିଳିଲା ଯାଇ। ବୋଲଇ ଶୁଣ ସର୍ବଜନ, ତ୍ରିନାଥ ବୋଲି କିସ ନାମ। ଏହା ଯେ ବୋଲୁଛ ମୁଖରେ, ଶୁଣିବା ଶ୍ରଦ୍ଧା ମୋ ଚିତ୍ତରେ। ତା ଶୁଣି ରାଜଲୋକ କେହି, ଶୁଣ ହୋ ମହାଜନ ଭାଇ, ଯେବେ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ୍ରିନାଥ ନାମେ ସେ ଠାକୁର। ତାଙ୍କୁ ଅମାନ୍ୟ ରାଜା କଲା, ତହିଁର ଫଳ ସେ ପାଇଲା। ରାଜାର ବଡ଼ ପ୍ରଭୁ ଜାଣ, ତାହାକୁ ହୋଇଲା ମରଣ। ମୃତ ବାଳକ ଆମ୍ଭେ ଆଣି ଦେବାକୁ ବସିଥିଲୁ ବହ୍ନି, ତା ଦେଖି ପ୍ରଭୁ ଦୟା କଲେ, ମୃତ ବାଳକ ବଞ୍ଚାଇଲେ। ଆମ୍ଭେ ମାନିଲୁ ପାଞ୍ଚ ମେଳା, ଉଠି ବସିଲା ରାଜା ବଳା। ତା ଶୁଣି ଧନୀର କୁମର, ଆନନ୍ଦ ହୋଇଲା ମନର। ଏମନ୍ତ ପ୍ରଭୁ କାହିଁ ଥିଲେ, ମୃତ ବାଳକ ବଞ୍ଚାଇଲେ। ସାତ ନୌକାଏ ଯେ ମୋର ଲାଗିଛି ନଦୀର କୂଳର, ଶୁଭରେ ଫେରିଣ ଆସିବି, ଗୃହକୁ ଗମନ କରିବି, କିଛି ଅନିଷ୍ଟ ନ ଦେଖିବି, ପ୍ରଭୁଙ୍କୁ ପାଞ୍ଚ ମେଳା ଦେବି। ଏମନ୍ତ କାମନା ସେ କଲା, ନାବ ଚଳାଇ ବେଗେ ଗଲା। ବିଦେଶେ ରହି ମହାଜନ ଲାଭ ପାଇଲା ବହୁ ଧନ। ପ୍ରବେଶି ନିଜ ରାଜ୍ୟ ଯାଇ, ନାବକୁ କୂଳରେ ଲଗାଇ, ମାଝି ମାଳଜା ଯେତେ ଥିଲେ, ଗୃହକୁ ଧନ ବୋହି ନେଲେ। ଧନ ରକ୍ଷଣ ଭଣ୍ଡାରର, ଆନନ୍ଦ ହେଲା ସୌଦାଗର। ତା ଜାଣି ପ୍ରଭୁ କୋପ କଲେ, ଧନୀକୁ ଦଣ୍ଡ ଯେ ବିହିଲେ। ଅର୍ଦ୍ଧେକ ମାଲ ନେଇଥିଲା, ଅର୍ଦ୍ଧେକ ଜଳରେ ବୁଡ଼ିଲା। ମାଝି ମାଲଦା ଯେତେ ଥିଲେ, ସମସ୍ତେ ଜଳରେ ବୁଡ଼ିଲେ। ତା ଦେଖି ଧନୀର କୁମର, ଜ୍ଞାନେ ଲୋଟଇ ଭୂମିର। ସତେଜ ହୋଇ ପୁଣ ପୁଣ କାନ୍ଦେ, ବିଧାତା ସୁମରିଣ। ଶୂନ୍ୟରେ ଥାଇ ତ୍ରୟନାଥ ଡାକିଲେ, ଶୁଣ ଧନୀସୁତ, ତୁ ଯେ ନ ଦେଲୁ ଆମ୍ଭ ମେଳା, ସେ ଯୁଗୁ ବୁଡ଼ିଲା ତୋ ଭେଳା। ଯେବେ ତୁ ପାଞ୍ଚ ମେଳା ଦେବୁ, ତେବେ ତୋ ଭେଳା ତୁ ପାଇବୁ। ଏମନ୍ତ ଶୁଣି ସୌଦାଗର ବିଚାରେ ଆପଣା ମନର, ପୂର୍ବେ କାମନା କରିଥିଲି, ପ୍ରଭୁଙ୍କ ମେଳା ପାସୋରିଲି। ସକଳ କାମ କରି ଦୂର, ପୂଜିବି ତ୍ରିନାଥ ପୟର। ଏମନ୍ତ କାମନା ସେ କଲା, ମେଳା ବିଧାନ ଭିଆଇଲା। ସକଳ ଲୋକଙ୍କୁ ଅନାଇ, ପ୍ରଭୁଙ୍କୁ ମେଳା ସେ ଭିଆଇ। ମେଳା ଦେଇଣ ସୌଦାଗର, ଆନନ୍ଦେ ଯୋଡ଼ିବେନି କର। ନାବ ଜଳରେ ବୁଡ଼ିଥିଲା, ତକ୍ଷଣେ ବାହାର ହୋଇଲା। ଦେଖିଣ ଧନୀ ଯେ ଆନନ୍ଦ, ମୁଖ ତା ପୂର୍ଣ୍ଣିମାର ଚାନ୍ଦ। ମାଝି ମାଲଦା ଯେତେ ଥିଲେ, ଗୃହକୁ ଧନ ବୋହି ନେଲେ। ଏମନ୍ତେ ଧନୀର କୁମର ମିଳିଲା ଆପଣା ମନ୍ଦିର। ସେଦିନ ଧନୀର କୁମର ଡକାଇ ବନ୍ଧୁ ସହୋଦର, ପାନ ଗୁଆ ଗଞ୍ଜାଇ ତେଲ ଧନୀ ସକଳ କଲା ଠୁଳ। ଏମନ୍ତେ ମେଳା ବିଧି ଦେଇ, ସାଷ୍ଟାଙ୍ଗେ ଦଣ୍ଡବତ ହୋଇ ରାଜ୍ୟର ଦେଲା ଘୋଷଣା, ଦେଖି ଅଇଲେ ସର୍ବଜନ। ଏମନ୍ତେ ଜଣେ ଅନ୍ଧ ତହିଁ ଡାକଇ, ଆହେ ଭାଇ ଭାଇ, ତୁମ୍ଭେ କେ, ତୁମ୍ଭ କିସ ନାମ? ହସି ବୋଲନ୍ତି ସର୍ବଜନ, ଆମ୍ଭେ ଯାଉଛୁ ସର୍ବଜନ ତ୍ରିନାଥ ମେଳା ଦର୍ଶନ। ତା ଶୁଣି ସେ ଅନ୍ଧ ବୋଲାଇ, ମୋର ପୁଣି ଚକ୍ଷୁ ନାହିଁ, ତୁମ୍ଭେ ତ ଦେଖିବ ଚକ୍ଷୁରେ, ମୁଁ ପାପି ଦେଖିବି କାହିଁରେ? ସର୍ବେ କହନ୍ତି ଅନ୍ଧ ଶୁଣ, ଚିନ୍ତ ତୁ ତ୍ରିନାଥ ଚରଣ, ଭଲ ହୋଇବ ଚକ୍ଷୁ ତୋର, ଦେଖିବୁ ପୂଜା ପ୍ରଭୁଙ୍କର। ଏହା କହିଣ ଚଳିଗଲେ, ତ୍ରିନାଥ ପୂଜାରେ ମିଳିଲେ। ଅନ୍ଧ ଯେ ବସିଣ ବାଟରେ, ତ୍ରିନାଥ ଜପଇ ମନରେ। ଏମନ୍ତେ ଅନ୍ଧ ଜପୁଥିଲା, କିଞ୍ଚିତେ ମାତ୍ର ଦୃଶ୍ୟ ହେଲା। ତହୁଁ ସେ ଅଣ୍ଡାଳି ଅଣ୍ଡାଳି ଖଣ୍ଡେ ଦୂରକୁ ଗଲା ଚଳି। ଏମନ୍ତେ ଏକ ଛୋଟା ତହିଁ ବାଟରେ ବସିଣ ଅଛଇ, ସେଠାରେ ଅନ୍ଧ ଯେ ମିଳିଲା। ଛୋଟା ଦେଖିଣ ପଚାରିଲା, ସ୍ୱଭାବେ ଅଟୁ ଅନ୍ଧ ତୁହି, କାହିଁକି ଯାଉ କଷ୍ଟ ପାଇ? ଅନ୍ଧ ବୋଲଇ, ଶୁଣ ଭାଇ, ମେଳା ଦେଖିଣ ଯିବି ମୁହିଁ। ଛୋଟା ବୋଲଇ, ଶୁଣ ଭାଇ, ମୋତେ ପ୍ରଭୁଙ୍କ ଦୟା ନାହିଁ, ହସ୍ତ ପାଦ ଯେ ନାହିଁ ମୋର, ଚାଲିବି କେବଣ ପ୍ରକାର? ପାଦ ଯେ ତୋର ଅଛଇ, ଅଣ୍ଡାଳି ଚାଲିଯିବୁ ତୁଇ। ଅନ୍ଧ ବୋଲଇ, ଶୁଣ ଭାଇ, ତ୍ରିନାଥ ମେଳା ଜପ ତୁଇ, ଭଲ ହୋଇବ ଗୋଡ଼ ହାତ, ଏକ୍ଷଣି ହୋଇଯିବା ସାଥ। ସ୍ୱଭାବେ ଅନ୍ଧ ଥିଲି ମୁହିଁ, କିଛି ହିଁ ଦିଶୁଥିଲା ନାହିଁ। ଜପିଲି ତ୍ରିନାଥଙ୍କ ନାମ, କିଞ୍ଚିତେ ଦୃଶ୍ୟ ହେଲା ଜାଣ। ଏହେତୁ ଚିନ୍ତ ତୁ ତ୍ରିନାଥ, ଖଣ୍ଡିବେ ତୋହର ଦୁରିତ। ତ୍ରିନାଥ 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 ଛୋଟା ଭାବଇ ହୃଦଗତ। ଛୋଟା ବୋଲଇ, ଅନ୍ଧ ଭାଇ, କଥାଏ କହିବଇ ମୁହିଁ। ଗୋଡ଼ ଯେ ଅଛଇ ତୋହର, ମୁଁ ପାପି ଚାଲିବି କାହିଁର? ମୋତେ ତୁ ବସାଅ କାନ୍ଧରେ, ଅଣ୍ଡାଳି ଚାଲ ଧୀର ଧୀର। ମୁଁ ଯେ କଡ଼ାଇ ନେବି ପଥ, ନିଶ୍ଚୟ ଚାଲ ହୋ ସଙ୍ଗାତ। ଥୋକାଏ ପଥ ଯଉଁ ଯାଇ, ବସିଲେ ବାଟେ ଶ୍ରମ ପାଇ। ଅନ୍ଧ ବୋଲଇ, ହେ ସଙ୍ଗାତ, ସବୁ ତ ଦିଶିଲାଣି ମୋତେ। ଛୋଟା ବୋଲଇ, ଆରେ ଭାଇ, ଏବେ ତ ଚାଲିଯିବି ମୁହିଁ। ଅନ୍ଧ ଛୋଟା ଯେ ଚଳିଗଲେ, ତ୍ରିନାଥ ମେଳାରେ ମିଳିଲେ। ଏମନ୍ତେ ଏକ ଯେ ବୈଷ୍ଣବ, ନିତ୍ୟ ସଇ ମେଳା ଠାବ। ମେଳା ନ ସରୁ ସେଇ ଯାଇ, ଆପଣା ଗୃହରେ ମିଳଇ। ଏମନ୍ତ କରେ ପ୍ରତିଦିନ, ମେଳା ନ ସରୁ ଯାଏ ପୁଣ। ସକଳ ମେଳା ପୂର୍ଣ୍ଣ କରି, ନିଜ ମନ୍ଦିରେ ଯାଆନ୍ତି ଚଳି। ସମସ୍ତେ ବିଚାର କରନ୍ତି, ବୈଷ୍ଣବ କିମ୍ପା ଆଗ ଯାଆନ୍ତି, ତାହାକୁ ଆଜ ଏ ମେଳାରେ ବସାଇ ନ ଦେବା ସଭାରେ। ସମସ୍ତେ ଏକମୁଖ ହୋଇ, ବୈଷ୍ଣବ ମୁଖ ଚାହିଁ କହି, ମେଳା ନ ସରୁ ଯାଉ ତୁହି, ମେଳାରୁ ତୋତେ ମନା ହୋଇ। ମେଳା ନ ସରୁ ନ ଯିବଇଁ, ଏ କଥା ସତ୍ୟ ମୋ ଅଟଇ। ଯେବେ ଆସିବେ ଗୁରୁ ମୋର, ତେବେ ନ ଯିବି ପୁନର୍ବାର। ଦୈବ ଗୁରୁ ସେ ଦିନର, ଆସି ମିଳିଲେ ତାର ଘର। ଗୁରୁ ନ ପାଇ ବୈଷ୍ଣବକୁ ପଚାରେ ବୈଷ୍ଣବ ମାତାକୁ। ତା ମାତା ବୋଲନ୍ତି ଉତ୍ତର, ପୁତ୍ର ଯାଇଛି ମେଳା ଠାର। ସାଧୁ ଯେ ବୋଲୁଛନ୍ତି ତହିଁ କେବଳ ମେଳା ସେ ଅଟଇ। ବୁଢ଼ୀ ଯେ କହନ୍ତି ବୁଝାଇ, ତ୍ରିନାଥ ମେଳା ଯେ ଅଟଇ। ପାନ ସୁପାରି ଯେ ଗଞ୍ଜାଇ, ମାଲପା ଦୀପ ତହିଁ ଥୋଇ। କେବଳ ସମର୍ପଣ ହୋଇ ତାଙ୍କର ନିଜ ପୂଜାଇ। ତା ଶୁଣି ସାଧୁ ଚଳିଗଲେ, ତ୍ରିନାଥ ମେଳାରେ ମିଳିଲେ। ଦେଖିଅନ୍ତି ସର୍ବଲୋକମାନେ ପୂଜନ୍ତି ତ୍ରିନାଥ ଚରଣେ। ଦେଖିଣ ସାଧୁ କୋପ କଲେ, ବହୁତ ଗାଳି ତାଙ୍କୁ ଦେଲେ। ମେଳା ସ୍ଥାନ ଭାଙ୍ଗି ଦେଇ ଗୋଡ଼ରେ ଦେଲେ ଫୋପାଡ଼ଇ। ବୈଷ୍ଣବକୁ ସାଧୁ ଚାହିଁ ବହୁତ ଗାଳି ତାଙ୍କୁ ଦେଇ। ଶିଷ୍ୟକୁ ସଙ୍ଗତରେ ନେଲେ, ସେଠାରୁ ସାଧୁ ଚଳିଗଲେ। ଥୋକାଏ ପଥ ବହି ଯାନ୍ତେ, ମେଘ ଯେ ବରଷିଲା ପଥେ। ଘୋର ଅନ୍ଧାର ହୋଇଗଲା, ଚାଲିବା ପଥ ନ ଦିଶିଲା। ପବନ ବହେ 49, ନ ଦିଶେ ଗ୍ରାମ ନଗ୍ର ଦେଶ। ମେଘର ଗମ୍ଭୀର ଗର୍ଜନ, ବିଜୁଳି ତେଜ ଘନ ଘନ। ଗୁରୁ ଶିଷ୍ୟ ଯେ ଦୁହେଁ ତହିଁ ବହୁତ ଅବସ୍ଥା ଯେ ପାଇ। ନ ପାଇ ବୈଷ୍ଣବ ଘର, ବଣା ହୋଇଲା ସେ ବାଟର। ବୈଷ୍ଣବ ଘର ନ ପାଇଣ, ସାଧୁ ତା ଘରେ ପହଞ୍ଚିଣ। ଚାହିଁଲେ ସାଧୁର ମନ୍ଦିରେ, ତା ମାତା କାନ୍ଦୁଛି ଦୁଆରେ। ସାଧୁ ହୋଇଲେ ଆଚମ୍ବିତ, ମରିଛି ତାର ଭାର୍ଯ୍ୟାସୁତ। ତହୁଁ ସେ ମୂର୍ଚ୍ଛାଗତ ହେଲେ, ବୈଷ୍ଣବ ତୁଳିଣ ଧଇଲେ। ସତେଜ କରିଣ ବସାଇ, ମୁଖେ ଛିଞ୍ଚିଲା ଜଳ ନେଇ। ବୈଷ୍ଣବ କହିଲା ଗୋସାଇଁ, ତ୍ରିନାଥ ଦ୍ରୋହୀ ଅଟ ତୁହି। ତ୍ରିନାଥ ମେଳା ତୁ ଭାଙ୍ଗିଲୁ, ତହିଁର ଫଳ ତୁ ପାଇଲୁ। ଏବେ ତୁ ଏକ ଚିତ୍ତ ହୋଇ ତ୍ରିନାଥ ପୂଜା ଦିଅ ତୁହି। ବଞ୍ଚିବେ ତୋର ଭାର୍ଯ୍ୟାସୁତ, ସପତ୍ନୀ ଆଦି ହିଁ ସମସ୍ତ। ବୈଷ୍ଣବ ମୁଖୁ ଏହା ଶୁଣି ମାନିଲା ପାଞ୍ଚ ମେଳା ପୁଣି। ଉଠି ବସିଲା ତାର ସୁତ, ସପତ୍ନୀ ଆଦି ଯେ ସମସ୍ତ। ସାଧୁ ଯେ ସନେ ବିଚାରଇ, ଅପରାଧ ମୁହି ଯେ କଲଇ। ତ୍ରିନାଥ ମେଳା ମୁଁ ଭାଙ୍ଗିଲି, ତହିଁର ଫଳ ମୁଁ ପାଇଲି। ମୁଁ ମୂଢ଼ ଅଧର୍ମୀ ପାମର, ମହିମା ନ ଜାଣେ ପ୍ରଭୁର। ମେଳାର ଯେତେ ବିଧିମାନ, ସମସ୍ତ କଲା କଭ୍ୟାଣ। ଆନନ୍ଦେ ମେଳା ସମର୍ପିଲା, ପ୍ରଭୁଙ୍କୁ ନମସ୍କାର କଲା। ମାଲପା ଜଳିଣ ସରିଲା, ପ୍ରଭୁଙ୍କ ମେଳା ପୂର୍ଣ୍ଣ ହେଲା। ପାନ ସୁପାରି ଯେ ଗଞ୍ଜାଇ, ସମସ୍ତେ ବାଣ୍ଟିଣ ଯେ ଖାଇ। ଏ ଗୀତ ଯେ ଜନ ଶୁଣିବେ, ଅନ୍ଧ କଷ୍ଟରୁ ମୁକ୍ତ ହେବେ। ଅପୁତ୍ରୀ ପୁତ୍ର ଯେ ପାଆନ୍ତି, ଶ୍ରଦ୍ଧାରେ ଯେବେ ସେ ଶୁଣନ୍ତି। ପୁରୁଷ ଜନ ଯେ ଶୁଣିବେ, ଅନ୍ନ ବସ୍ତ୍ରରେ ସୁଖୀ ହେବେ। ହାସ୍ୟ ଯେ ଏହାକୁ କରିବ, ଅନ୍ଧ ବଧିର ସେ ହୋଇବ। ପୂଜାଙ୍କୁ ତାଙ୍କ ଦ୍ରବ୍ୟମାନ ଆଣି କରିବ ସମର୍ପଣ। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ଚରଣେ ନମସ୍କାର। ତିନିକି ତିନି ଠାବ କରି ଅଗ୍ରେ ପୂଜିବ ନରହରି। ଗନ୍ଧ ଚନ୍ଦନ ପୁଷ୍ପ ଆଣି ତୋଷିବ ଜଣେ ଜଣେ ପୁଣି। ନୈବେଦ୍ୟ ସମର୍ପଣ ଦେବ ଯେ ଯାହା ସୁଖ ମନାସିବ। ଆସ୍ଥାନ ତହିଁର ଉପରେ ଗଣେଶ ରହିବେ ବାମରେ। ତିନି ବତି ଯେ ଲଗାଇବ, ଆସ ହେ ତ୍ରିନାଥ ବୋଲିବ। ସବୁ ଯେ ଆପଣେ କରିବ, ତ୍ରିନାଥ ଚରଣେ ପଡ଼ିବ। ସମସ୍ତେ ଏକ ମନେ ବସି କଥା ଶୁଣିବ ହେବ ତୋଷି। ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ଏ ଗୀତ ହୋଇଲା ସମ୍ପୂର୍ଣ୍ଣ, ତ୍ରିନାଥ ବୋଲ ସର୍ବଜନ। ତ୍ରିନାଥ ହେ ଅନାଥ ଜନଙ୍କ ନାଥ, ଦୀନହୀନ କି ବର୍ଣ୍ଣିବି ମହିମା ଅନନ୍ତ। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ୍ରିନାଥ ନାମେ ପ୍ରଚାର। ଯାହା ନାମେ ବିପ୍ରବର ପୁଣି ମନୋରଥ। ଧରିଣ ଯାହାର ନାମ, ଅନ୍ଧ ପାଏ ଚକ୍ଷୁଦାନ। ଛୋଟା ପାଦ ପାଇ ପୁଣି ହୋଇଲା ମୁକତ। ତା ଉଦ୍ଧାର ହୋଇଲା ଯଥାର୍ଥ, ନିନ୍ଦନ୍ତେ ବୈଷ୍ଣବେ ଗୁରୁ ବଂଶ ନାଶ। ସମ୍ବଳରୁ ହୋଇବା ଦେଖି ଭଜିଲା ତ୍ରିନାଥ ତ୍ରିନାଥ। ଭାବେ ଦୀନ ବଳରାମ ଭଜ ତ୍ରିନାଥ ତ୍ରିନାଥ। ଧ୍ୟାନରେ ରଖିବ ଯମ ମିଳିବ ସୁପଥ।